ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ଉଠିଲେଣି ତ? ଆମେ ତ ପଞ୍ଚୁକ ପାଳିବା ପାଇଁ ମାନେ 4ଟାରୁ ଉଠିଥିବେ। ଦେଖିପାରୁଥିବେ, ଘଣ୍ଟାରେ 4ଟା ବାଜିଛି। ତାପରେ ଜଲ୍ଦି ଜଲ୍ଦି ଉଠିକି, ପୁଅ ବି ସ୍କୁଲ ଯିବାର ଅଛି, ସେଥିଲାଗି ଜଲ୍ଦି ଜଲ୍ଦି କାମ ସାରିକି ପଞ୍ଚୁକଟା, ମାନେ ନନା ବି ଆସିବେ ମାନେ ଆମ ମନ୍ଦିରକୁ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଗାଧେଇକି ଆସିକି ଦେଖିଲା ବେଳକୁ ନନା ଘଟି ଘଣ୍ଟି ପିଟିକି ମନ୍ତ୍ର ପଢ଼ିଲେଣି। ଛାନିଆ ମାନେ, ଫୁଲ ବି ତୁଳା ହେଇନି। 2ଟା ମାନେ ଧୂପ ନେଇକି କବାଟ ବନ୍ଦ କରି, କେହି ନଥିଲେ ଯେତେବେଳେ, ତାପରେ ମୁଁ ଯାଇକି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ନନା ଘଣ୍ଟି ବାଡ଼େଇଲେଣି, ତାପରେ ଆଳତି କଲେଣି। ଆଳତି କରିସାରିଲା ପରେ, ଆଳତି ହଉ ହଉ ମାନେ ବେଶୀ ଲୋକ ଆସିଥିଲେ। ଆଳତି ଶେଷ ବହୁତ ଲୋକ ଆସିଯାଇଥିଲେ। ଆସି ସାରିଲା ପରେ ସମସ୍ତେ ମାନେ ଠାକୁରଙ୍କ ପାଖରେ ମାନେ ଆଳତି କରିକି, ପୁଷ୍ପାଞ୍ଜଳି ଦେଇକି ସବୁ ବାହାରିଗଲୁ ଘରକୁ। ଘରକୁ ଆସିଲା ପରେ ଠାକୁରଙ୍କ କତିରେ ମୁରୁଜ ଦେଇକି, ଚଉରାରେ ତାପରେ ଭୋଗ ଦେଇକି, ଭୋଗ ଦେଇ ସାରିଲା ପରେ, ଆଜି ଶନିବାର ଯେହେତୁ ପୁଅ ଯିବ, ସେଥିଲାଗି ଜଲ୍ଦି ଜଲ୍ଦି ପୂଜା ସାରିଦେଲେ ପୁଅକୁ ଉଠେଇକି ତାକୁ ବି ରେଡ଼ି କରିବାର ଅଛି। ସିଏ ବି ଉଠିବନି, କେତେ କଷ୍ଟରେ ସେ ଉଠିବ। ତାପରେ ଯିବାକୁ ବି ବାହାରିବନି। ଯେହେତୁ ଶୀତ ଟିକେ ପଡ଼ିଲାଣି, ପିଲାମାନେ ଉଠିବେ କ'ଣ ଆଉ କଷ୍ଟ। ତାପରେ ତାକୁ କଷ୍ଟମଷ୍ଟେ ଚାଲ। ଉଠେଇ ଦେଇକି ଚାଲ। ରେଡ଼ି କରିକି ଚାଲ। ସ୍କୁଲ ପଠାଇଦେଲି। ଆପଣମାନେ ପଞ୍ଚୁକ କରିଛନ୍ତି ତ? କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ।